କିପରି? ପୋଲିସ ପାଇଁ ଏହା ଏକ ବ୍ଲାଇଣ୍ଡ କେସ୍ ଥିଲା। କୌଣସି ପ୍ରତ୍ୟକ୍ଷ ସାକ୍ଷୀ ନାହିଁ, କୌଣସି ସ୍ପଷ୍ଟ ଶତ୍ରୁତା ନାହିଁ। ବିବାହର 5 ଦିନ ପରେ ଆସିଲା ଗୋଟିଏ ପାର୍ସଲ। ତାପରେ ଯାହା ଘଟିଲା, ସାରା ଓଡ଼ିଶାକୁ ହଲାଇ ଦେଇଥିଲା। ପାଟଣାଗଡ଼ ପାର୍ସଲ ବୋମା କେସ୍। ଭାବନ୍ତୁ, ଆପଣଙ୍କ ଘରେ କିଛି ଦିନ ପୂର୍ବରୁ ବିବାହ ହେଇଛି। ଘର ହସ, ଖୁସି ଓ ନୂଆ ସ୍ୱପ୍ନରେ ଭରିଯାଇଛି। ଏହି ସମୟରେ ଦ୍ୱାରରେ ଜଣେ କୋରିଅର ବୟ ଆସି କହେ, "ସାର୍, ଆପଣଙ୍କ ନାଁରେ ଗୋଟିଏ ଗିଫ୍ଟ ପାର୍ସଲ ଆସିଛି।" କିଏ ପଠାଇଛି? ଭିତରେ କ'ଣ ଅଛି? ଏହି ଉତ୍ସୁକତାରେ ପାର୍ସଲ ଖୋଲାଯାଏ ଏବଂ ପରବର୍ତ୍ତୀ କିଛି ସେକେଣ୍ଡରେ ଗୋଟିଏ ଭୟଙ୍କର ବିସ୍ଫୋରଣ। ଗୋଟିଏ ନୂଆ ବରର ମୃତ୍ୟୁ, ଗୋଟିଏ ବୃଦ୍ଧାଙ୍କ ଜୀବନ ଶେଷ ଏବଂ ଜଣେ ନବବଧୂର ସମଗ୍ର ଜୀବନ ଚିରଦିନ ପାଇଁ ବଦଳିଯାଏ। କିଏ ପଠାଇଥିଲା ସେଇ ପାର୍ସଲ? କାହିଁକି? ଆଜି ଆମେ ଜାଣିବା ଓଡ଼ିଶାର ସବୁଠାରୁ ଚର୍ଚ୍ଚିତ ଅପରାଧ ମଧ୍ୟରୁ ଗୋଟିଏ, ପାଟଣାଗଡ଼ ପାର୍ସଲ ବୋମା କେସ୍। 2018 ମସିହା ଫେବୃଆରୀ 18, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ସହର। ସାହୁ ପରିବାରରେ ଖୁସିର ପରିବେଶ। ଘର ଆଲୋକ, ଫୁଲ ଓ ସଜାବଟରେ ଝଲମଲ କରୁଥିଲା। ପରିବାରର ଏକମାତ୍ର ପୁଅ ସୌମ୍ୟଶେଖର ସାହୁଙ୍କର ବିବାହ ହେଉଥିଲା ରୀମାଙ୍କ ସହ। ସୌମ୍ୟ ବେଙ୍ଗାଲୁରୁରେ ଏକ IT କମ୍ପାନୀରେ। ରୀମା ମଧ୍ୟ ଶିକ୍ଷିତ ଓ ଭଲ ପରିବାରର ଝିଅ। ଦୁଇ ପରିବାରର ସମ୍ମତିରେ ଏହି ବିବାହ ହୋଇଥିଲା। ସବୁକିଛି ସ୍ୱପ୍ନ ପରି ଲାଗୁଥିଲା। ବିବାହ ଧୁମଧାମରେ ଶେଷ ହେଲା। 2 ଦିନ ପରେ ରିସେପସନ୍ ମଧ୍ୟ ହେଲା। ଶହ ଶହ ଅତିଥି ନୂଆ ଦମ୍ପତିକୁ ଆଶୀର୍ବାଦ ମଧ୍ୟ ଦେଲେ। କେହି କଳ୍ପନା ମଧ୍ୟ କରିନଥିଲେ, ଏହି ଘରର ଖୁସି ମାତ୍ର କିଛି ଦିନର ଅତିଥି। ବିବାହର 5 ଦିନ ପରେ 23 ଫେବୃଆରୀ ସକାଳଟା ସମ୍ପୂର୍ଣ୍ଣ ସାଧାରଣ ଥିଲା। ସୌମ୍ୟଙ୍କ ମା କଲେଜକୁ ଯାଇଥିଲେ। ବାପା ଘରେ ନଥିଲେ। ଘରେ କେବଳ ତିନି ଜଣ, ସୌମ୍ୟ, ତାଙ୍କ ପତ୍ନୀ ରୀମା ଓ ତାଙ୍କ ଜେଜେମା। ଦୁହେଁ ରୋଷେଇ ପାଇଁ ପ୍ରସ୍ତୁତି କରୁଥିଲେ। ଠିକ୍ ସେହି ସମୟରେ ଘରର ଗେଟ୍ ନିକଟରେ ଏକ ଆବାଜ ଶୁଣାଗଲା। ଜଣେ କୋରିଅର କର୍ମଚାରୀ ଗୋଟିଏ ପାର୍ସଲ ନେଇ ଆସିଥିଲେ। ନୂଆ ବିବାହ ପରେ ଉପହାର ଆସିବା ସାଧାରଣ କଥା। ତେଣୁ ସୌମ୍ୟ ବିନା ସନ୍ଦେହରେ ପାର୍ସେଲ ନେଇ ଘର ଭିତରକୁ ଆସିଲେ। ପାର୍ସେଲ ଉପରେ ପଠାଇଥିବା ବ୍ୟକ୍ତିଙ୍କ ନାଁ ଥିଲା ଏସ୍ କେ ସିହ୍ନା। କିନ୍ତୁ ଏହି ନାଁକୁ ସେତେବେଳେ କେହି ଗୁରୁତ୍ୱ ଦେଇନଥିଲେ, କାରଣ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ଭିତରେ କ'ଣ ଗିଫ୍ଟ ଥିବ? ସୌମ୍ୟ ପାର୍ସଲକୁ ରୋଷେଇ ଘରକୁ ନେଲେ। ଗିଫ୍ଟ ରାପିଂ କାଢ଼ିଲା ପରେ ଭିତରେ ଥିଲା ଗୋଟିଏ ସୁନ୍ଦର ଗିଫ୍ଟ ବକ୍ସ। ତା ସହ ଲାଗିଥିଲା ଗୋଟିଏ ସୂତା। ସୌମ୍ୟ ସେହି ସୂତାକୁ ଟାଣିବା ମାତ୍ରେ ଭୟଙ୍କର ବିସ୍ଫୋରଣ। ସମଗ୍ର ଘର କମ୍ପି ଉଠିଲା। ରୋଷେଇ ଘରର କାଚ ଭାଙ୍ଗିଗଲା। ଛାତର ପ୍ଲାଷ୍ଟର ଖସି ପଡ଼ିଲା। ଚାରିଆଡ଼େ ଧୂଆଁ ଆଉ ଧୂଆଁ। ସବୁକିଛି କେବଳ କିଛି ସେକେଣ୍ଡ ମଧ୍ୟରେ। ସୌମ୍ୟ ଗୁରୁତର ଆହତ ହୋଇ ତଳେ ପଡ଼ିଗଲେ। ରୀମାଙ୍କ ମୁହଁ, ହାତ ଓ ଶରୀରର ଅନେକ ଅଂଶ ପୋଡ଼ି ଯାଇଥିଲା। ଜେଜେମା ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ। କୁହାଯାଏ, ସୌମ୍ୟଙ୍କ ମୁହଁରୁ ଶେଷଥର ପାଇଁ ବାହାରିଥିବା କଥା ଥିଲା, "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।" ତାପରେ ସେ ଅଚେତ ହୋଇଗଲେ। ପଡ଼ୋଶୀମାନେ ବିସ୍ଫୋରଣର ଶବ୍ଦ ଶୁଣି ଦୌଡ଼ି ଆସିଲେ। ପ୍ରଥମେ ସମସ୍ତଙ୍କୁ ଲାଗିଲା ସାୟଦ ଗ୍ୟାସ୍ ସିଲିଣ୍ଡର ଫାଟିଛି। କିନ୍ତୁ ରୀମା କଷ୍ଟରେ କେବଳ ପାର୍ସଲ ଆଡ଼କୁ ଆଙ୍ଗୁଠି ଦେଖାଇ ପାରିଥିଲେ। ତିନି ଜଣଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ରାସ୍ତାରେ ସୌମ୍ୟଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଯାଇଥିଲା। କିଛି ସମୟ ପରେ ଡାକ୍ତରମାନେ ସୌମ୍ୟକୁ ମଧ୍ୟ ବଞ୍ଚାଇ ପାରିଲେ ନାହିଁ। ମାତ୍ର 5 ଦିନ ପୂର୍ବରୁ ଯିଏ ବିବାହ କରିଥିଲେ, ସେ ଆଉ ଏ ଦୁନିଆରେ ନଥିଲେ। ରୀମା ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଲେ। ପରିବାର ତାଙ୍କୁ ସୌମ୍ୟଙ୍କ ମୃତ୍ୟୁ ବିଷୟରେ ତୁରନ୍ତ କହିନଥିଲେ, କାରଣ ଡାକ୍ତରମାନଙ୍କ ଭୟ ଥିଲା, ଏତେ ବଡ଼ ସଦମା ସେ ସହିପାରିବେ ନାହିଁ। ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଫରେନ୍ସିକ୍ ଟିମ୍ ମଧ୍ୟ ଯାଞ୍ଚ ଆରମ୍ଭ କଲା। ଆରମ୍ଭରେ ଅନେକଙ୍କର ସନ୍ଦେହ ଥିଲା, ଏହା ହୁଏତ ଦୁର୍ଘଟଣା। କିନ୍ତୁ ଯେତେବେଳେ ଫରେନ୍ସିକ୍ ଅଧିକାରୀମାନେ ଘଟଣାସ୍ଥଳରୁ ବିଭିନ୍ନ ନମୁନା ସଂଗ୍ରହ କଲେ, ସେମାନଙ୍କୁ ବାରୁଦର ଚିହ୍ନ ମିଳିଲା। ସେତେବେଳେ ଗୋଟିଏ କଥା ସ୍ପଷ୍ଟ ହୋଇଗଲା, ଏହା କୌଣସି ସାଧାରଣ ଦୁର୍ଘଟଣା ନୁହେଁ। ଏହା ଥିଲା ଯୋଜନାବଦ୍ଧ ପାର୍ସଲ ବୋମା ଆକ୍ରମଣ। ପୋଲିସ ପ୍ରଥମେ ସୌମ୍ୟଙ୍କ ଜୀବନକୁ ଖୋଜିଲା। କାହା ସହ ଶତ୍ରୁତା ଥିଲା କି? ଅଫିସ ବିବାଦ କିମ୍ବା ପ୍ରେମ ସମ୍ପର୍କ? କିନ୍ତୁ ସମସ୍ତଙ୍କ ଉତ୍ତର ଏକାପରି ଥିଲା। ରୀମାଙ୍କ ପୂର୍ବ ସମ୍ପର୍କକୁ ମଧ୍ୟ ଯାଞ୍ଚ କରାଗଲା, କିନ୍ତୁ କୌଣସି ପ୍ରମାଣ ମିଳିଲା ନାହିଁ। ପ୍ରତ୍ୟେକ ସନ୍ଦେହ ଶେଷରେ ଭୁଲ ପ୍ରମାଣିତ ହେଉଥିଲା। ତଦନ୍ତ ଯେତେ ଆଗକୁ ବଢ଼ୁଥିଲା, ରହସ୍ୟ ସେତେ ଗଭୀର ହେଉଥିଲା। ଘଟଣାର କିଛି ସପ୍ତାହ ବିତିଗଲା। ପୋଲିସ ଅନେକ ଲୋକଙ୍କୁ ପଚରାଉଚରା କଲା। ପାର୍ସେଲ କେଉଁଠୁ ଆସିଥିଲା, କିଏ ପଠାଇଥିଲା, କାହିଁକି ପଠାଇଥିଲା, ଏହାର ଉତ୍ତର ମିଳୁନଥିଲା। କୋରିଅର ରେକର୍ଡ ଯାଞ୍ଚ କରାଗଲା। ପାର୍ସଲ ଛତିଶଗଡ଼ର ରାୟପୁରରୁ ପଠାଯାଇଥିଲା, କିନ୍ତୁ ପଠାଇଥିବା ବ୍ୟକ୍ତିଙ୍କ ନାଁ, ଠିକଣା, ଫୋନ୍ ନମ୍ବର ସବୁ ଜାଲ। ସିସିଟିଭି ଫୁଟେଜ୍ ଖୋଜାଗଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେହି କୋରିଅର ଅଫିସର କ୍ୟାମେରା କାମ କରୁନଥିଲା। ପୋଲିସ ପୁଣି ଥରେ ଇନଭେଷ୍ଟିଗେସନ ଆରମ୍ଭ କରିବାକୁ ବାଧ୍ୟ ହେଲା। ଠିକ୍ ସେହି ସମୟରେ ଗୋଟିଏ ଅଜଣା ଚିଠି ପୋଲିସ ପାଖକୁ ଆସିଲା। ସେହି ଚିଠିରେ ଏମିତି କିଛି ତଥ୍ୟ ଥିଲା, ଯାହା କେବଳ ଅପରାଧୀ ଜାଣିଥାଇପାରେ। ଚିଠିରେ ଏହା ମଧ୍ୟ ଲେଖାଥିଲା ଯେ ପୋଲିସ ଭୁଲ ଦିଗରେ ତଦନ୍ତ କରୁଛି। ଏହି ଚିଠି ପୋଲିସର ସନ୍ଦେହକୁ ଆହୁରି ବଢ଼ାଇଦେଲା, କାରଣ ଯିଏ ଏହା ଲେଖିଥିଲା, ସେ ଏହି ଅପରାଧ ବିଷୟରେ ବହୁତ କିଛି ଜାଣିଥିଲା। ପୋଲିସ ସେହି ଚିଠିକୁ ବାରମ୍ବାର ପଢ଼ିଲା, କିନ୍ତୁ କୌଣସି ବଡ଼ ସୂତ୍ର ମିଳୁନଥିଲା। ଏହି ସମୟରେ ସୌମ୍ୟଙ୍କ ମା ସଂଯୁକ୍ତା ସାହୁ ମଧ୍ୟ ସେହି ଚିଠି ପଢ଼ିଲେ। ଗୋଟିଏ ଇଂରାଜୀ ବାକ୍ୟ ତାଙ୍କ ନଜରକୁ ଆସିଲା। ସେହି ବାକ୍ୟରେ ଥିଲା, Undertaking the project. ସେ ପୋଲିସକୁ କହିଲେ, ଆମ କଲେଜରେ ଜଣେ ସହକର୍ମୀ ଥିଲେ। ସେ ସବୁବେଳେ କମ୍ପ୍ଲିଟିଂ ଦ ପ୍ରୋଜେକ୍ଟ ଶବ୍ଦର ବ୍ୟବହାର କରୁଥିଲେ। ସେହି ସହକର୍ମୀଙ୍କ ନାମ ଥିଲା ପୁଞ୍ଜିଲାଲ ମେହେର। ପୋଲିସ ପୁଞ୍ଜିଲାଲକୁ ପଚରାଉଚରା ପାଇଁ ଡାକିଲା। ପ୍ରଥମେ ସେ ସବୁକିଛି ଅସ୍ୱୀକାର କଲେ। ସେ କହିଲେ, ଜଣେ ଅଜଣା ବ୍ୟକ୍ତି ତାଙ୍କୁ ଚିଠି ପଠାଇବାକୁ ବାଧ୍ୟ କରିଥିଲା। କିନ୍ତୁ ପୋଲିସ ତାଙ୍କ ମୋବାଇଲ ଲୋକେସନ, ଡିଜିଟାଲ ରେକର୍ଡ ଏବଂ ଅନ୍ୟାନ୍ୟ ପ୍ରମାଣ ଯାଞ୍ଚ କଲା। ଧୀରେ ଧୀରେ ତାଙ୍କ କାହାଣୀ ଭାଙ୍ଗିବାକୁ ଲାଗିଲା। ଶେଷରେ ପୁଞ୍ଜିଲାଲ ମେହେର ସତ୍ୟ ସ୍ୱୀକାର କଲେ। ପୋଲିସ ସାମ୍ନାରେ ସେ କହିଲେ, ହଁ, ଏହି ପାର୍ସଲ ବୋମା ମୁଁ ହିଁ ପ୍ରସ୍ତୁତ କରିଥିଲି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ମୋଟିଭ୍ କ'ଣ? ତଦନ୍ତରୁ ଜଣାପଡ଼ିଲା, ପୁଞ୍ଜିଲାଲ ଓ ସଂଯୁକ୍ତା ସାହୁ ଏକ କଲେଜରେ କାମ କରୁଥିଲେ। କିଛି ବର୍ଷ ପୂର୍ବରୁ ନିୟମ ଅନୁସାରେ ସଂଯୁକ୍ତା ସାହୁଙ୍କୁ ପ୍ରିନ୍ସିପାଲ ପଦ ମିଳିଥିଲା। ଏହାକୁ ପୁଞ୍ଜିଲାଲ କେବେ ମନରୁ ଗ୍ରହଣ କରିପାରିନଥିଲେ। ସମୟ ବିତୁଥିଲା, କିନ୍ତୁ ତାଙ୍କ ମନରେ ଥିବା ରାଗ, ଅପମାନର ଅନୁଭବ ଏବଂ ପ୍ରତିଶୋଧର ଇଚ୍ଛା ବଢ଼ି ଚାଲିଥିଲା। ଯେତେବେଳେ ସେ ଶୁଣିଲେ ସଂଯୁକ୍ତା ସାହୁଙ୍କ ପୁଅର ବିବାହ ହେବ, ସେ ସେହି ଖୁସିକୁ ସହିପାରିଲେ ନାହିଁ ଏବଂ ସେଠାରୁ ଆରମ୍ଭ ହେଲା ଗୋଟିଏ ଭୟଙ୍କର ଷଡ଼ଯନ୍ତ୍ର। ପୋଲିସର ତଦନ୍ତ ଅନୁସାରେ ପୁଞ୍ଜିଲାଲ ଦୀର୍ଘ ସମୟ ଧରି ପ୍ରସ୍ତୁତି କରିଥିଲେ। ସେ ଭୁଲ ପରିଚୟ ବ୍ୟବହାର ମଧ୍ୟ କରିଥିଲେ। କୋରିଅର ବାଛିବା ବେଳେ ମଧ୍ୟ ସତର୍କତା ଅବଲମ୍ବନ କରିଥିଲେ ଏବଂ ଏମିତି ସମୟ ବାଛିଥିଲେ, ଯେତେବେଳେ ପାର୍ସଲ ଘରକୁ ପହଞ୍ଚିବ, ତାହାକୁ ଉପହାର ବୋଲି ଭାବି ଖୋଲାଯିବ। କିନ୍ତୁ ସେ ବୋଧହୁଏ କେବେ ଭାବିନଥିଲେ, ଏହି ଘଟଣା ସମଗ୍ର ଦେଶକୁ ହଲାଇଦେବ। ଗୋଟିଏ ପଦବୀ, ଗୋଟିଏ ଅହଙ୍କାର, ଗୋଟିଏ ପ୍ରତିଶୋଧ ଏବଂ ତାହାର ପରିଣାମ ଗୋଟିଏ ନିରୀହ ନବବିବାହିତ ଯୁବକର ମୃତ୍ୟୁ। ଜଣେ ବୃଦ୍ଧାଙ୍କ ଜୀବନ ମଧ୍ୟ ଚାଲିଗଲା। ଜଣେ ନବବଧୂ ସାରା ଜୀବନ ପାଇଁ ଗଭୀର ମାନସିକ ଓ ଶାରୀରିକ ଯନ୍ତ୍ରଣାର ସମ୍ମୁଖୀନ ହେଲା। ଏହି ଘଟଣା ଆମକୁ ଗୋଟିଏ କଥା ଶିଖାଏ: ଯେତେବେଳେ ଅହଙ୍କାର ମଣିଷର ବିବେକ ଉପରେ ହାବି ହୋଇଯାଏ, ସେତେବେଳେ କ୍ଷତି କେବଳ ଜଣେ ଲୋକଙ୍କର ହୁଏନି, ସମଗ୍ର ପରିବାରର ଜୀବନ ବଦଳିଯାଏ। ଏହା ଥିଲା ପାଟଣାଗଡ଼ ପାର୍ସଲ ବୋମା କେସ୍, ଯାହା ଆଜି ମଧ୍ୟ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଅପରାଧମାନଙ୍କ ମଧ୍ୟରେ ଗଣାଯାଏ। ଯଦି ଆପଣଙ୍କୁ ଏହି ତଥ୍ୟାଧାରିତ କାହାଣୀ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ। ଏଭଳି ସତ୍ୟ ଅପରାଧ ଘଟଣାର ବିଶ୍ଳେଷଣ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆଉ ସତ୍ୟ ଘଟଣା ସହ ଆମେ ପୁଣି ଦେଖାହେବୁ।